ହାଏ ଫ୍ରେଣ୍ଡସ୍, ହୋମମେଡ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗରମା ଗରମ ସୋୟାବିନ୍ ତରକାରୀ ବନାଇବା, ମାଂସ ପରି ଟେଷ୍ଟି। ସୋୟାବିନ୍କୁ ଗରମ ପାଣିରେ ଭିଜାଇ ଚିପୁଡ଼ି ବାହାର କରିନେବା। କଡ଼େଇରେ ତେଲ ଗରମ କରି ସୋୟାବିନ୍ ପକାଇ ଲୁଣ ହଳଦୀ ଦେଇ ଭାଜି ନେବା। ଦେଖନ୍ତୁ, ସୋୟାବିନ୍ ବ୍ରାଉନ୍ କଲର ହୋଇଯାଇଛି। ଆଳୁର ଚୋପା ଛଡ଼ାଇ ଆଳୁକୁ କାଟି ନେବା। କଡ଼େଇରେ ପାଣି ଦେଇ ଆଳୁ ପକାଇ ଲୁଣ ହଳଦୀ ପକାଇ ସିଝାଇ ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆଳୁ ସିଝିଲା ପରେ ସେମ୍ କଡ଼େଇରେ କିଛି ତେଲ ଦେଇ ପିଆଜ, ତେଜପତ୍ର ପକାଇ ଦେଇ ବ୍ରାଉନ୍ କଲର ହେବା ଯାଏଁ ଭାଜି ନେବା। ଗ୍ରାଇଣ୍ଡିଂ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ କିଛି ସମୟ କଷି ନେବା। ମସଲା କଷି ଆସିଲା ପରେ କାଟି ରଖିଥିବା ଟମାଟୋକୁ କିଛି ସମୟ ଛାଡ଼ିଦେବା। ଲୁଣ, ହଳଦୀ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ଭାଜି ରଖିଥିବା ସୋୟାବିନ୍, ସିଝା ହୋଇଥିବା ଆଳୁ ପକାଇ ମିକ୍ସ କରିନେବା। 2 ଗ୍ଲାସ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଗରମା ଗରମ ସ୍ୱାଦିଷ୍ଟ soybean curry. Like, share, comment and subscribe କରନ୍ତୁ। ବାଏ, ରହିଲି। ଖାଇକରି କମେଣ୍ଟ ବକ୍ସରେ କୁହନ୍ତୁ।